हाय फ्रेंड्स, वेलकम टू आवर चैनल। तो ये आज आपमन को नै आछि किछि जीके क्वेश्चन आंसर जहाँ कि हमरो पॉलिटिकल साइंस ऊपर रहइबो। ठीक अछि, पॉलिटिकल साइंस ऊपर क्लास रहइबो। तेबे इंपोर्टेंट क्वेश्चन आंसर रहिछि 20 टी क्वेश्चन आंसर रहिछि। तेबे आपन माने ट्राई करिवे जे 20 टा आपन माने निजे केतरा ठीक करि पारचोंती, आउ लास्ट रे मु आंसर गुडी को मध्य कहि कहि चालबी, आउ आपन आउट ऑफ 20 रु केतमा रखले सेटा मध्य निजे देखिबे, जहाँ फल आपन एनालिसिस करि परिबे जे पॉलिटिकल साइंस जिके रे आपन केते स्ट्रांग अछंती। तो चलन तो वीडियो टी स्टार्ट करिवा। प्रथम क्वेश्चन कोन रहिछि, आमो देशर स्वायत्त शासन संस्था केते स्तरीय, अर्थात डैश दैछि तो केते स्तरीय। ऑप्शन ए 30 स्तरीय, ऑप्शन बी 30 स्तरीय, ऑप्शन सी 40 स्तरीय, ऑप्शन डी 50 स्तरीय। तबे राइट आंसर कोन बेहर, देखो यार राइट आंसर आबो ऑप्शन सी, जे माने भाबुछो सेमन कर आंसर भूल अछि। ऑप्शन डी जे माने भाबुछो सेमन कर आंसर भूल अछि। जे माने ऑप्शन ए चूज करछो सेमन कर भी आंसर भूल अछि। तबे राइट आंसर होछ हमरो ऑप्शन बी, ऑप्शन बी होछि राइट आंसर। आमो देशर जो स्वायत्त शासन संस्था रहिछि ता होछि 30 स्तरीय। कोन कोन ना, ग्राम्य स्तर रहिछि ग्राम पंचायत, आ हमरो ब्लॉक स्तर रहिछि पंचायत समिति, हला जो पंचायत लेवल ले, आ जिला लेवल ले होछि हमरो कौन जिला परिषद, बुझिपाल। तीन टा हूँ आमर कौन त्रिस्तरीय व्यवस्था, ये त्रिस्तरीय व्यवस्था को लेकिन आम देश कौन है ना स्वायत्त शासन संस्था चलती। एबे देखियो आमे नेक्स्ट क्वेश्चन कौन रही, केउटी पंचायत राज व्यवस्थार सर्वोच्च स्तर, केउटी पंचायत राज व्यवस्थार सर्वोच्च स्तर। ऑप्शन ए ग्राम पंचायत, ऑप्शन बी पंचायत समिति, ऑप्शन सी जिला परिषद, ऑप्शन डी विज्ञापित अंचल परिषद। तबे देख जो मैंने ग्राम पंचायत हूँ से तो ग्राम पंचायत नुहे कहीं सब रोच निम्न स्तर, पंचायत समिति भी नुहे है विज्ञापित अंचल परिषद भी नुहे। तबे राइट आंसर हूँ आम कौन ये ऑप्शन बी, सॉरी ऑप्शन सी जो जिला परिषद रही, जिला परिषद हूँ आम राइट आंसर है, बुझिपाल। तो राइट आंसर हूँ ऑप्शन सी जिला परिषद, ये जिला परिषद हूँ राइट आंसर। तबे पंचायत राज व्यवस्था सर्वोच्च स्तर कोटा ना जिला परिषद, जो मैंने जिला परिषद भी भावुच से आंसर ठीक अच्छे। देखिए नेक्स्ट क्वेश्चन कौन रही, क्यों मसीह बलवंत राय मेहटा कमिटी गठित होता, जो बलवंत राय मेहटा कमिटी थी से बलवंत राय मेहटा कमिटी को मसीह गठित होता। ऑप्शन ए देख, ऑप्शन ए 1948, ऑप्शन बी 1951, ऑप्शन सी 1956, ऑप्शन डी 1958। तो राइट आंसर कौन हम, ये राइट आंसर है जो देखो ऑप्शन ए भूल, ऑप्शन सी भी भूल, ऑप्शन बी भी भूल है। तबे जो मैंने ऑप्शन डी चूज कर आंसर ठीक अच्छे, बुझिपार। 1958 मसीह कौन होता ना आमर बलवंत राय मेहटा कमिटी गठित होता, तेरे ऑप्शन डी 1958 होची राइट आंसर। एबे देखियो नेक्स्ट क्वेश्चन कौन रही, क्यों कमिटी पंचायत राज्य सह संपृक्त है, क्यों कमिटी जो कमिटी गुड़क देखिए ऑप्शन ले सेगुड़ मधर क्यों कमिटीटा पंचायत राज्य सहित संपृक्त। ऑप्शन ए मुदालियार कमिटी, ऑप्शन बी रामनाथन कमिटी, ऑप्शन सी बलवंत राय मेहटा कमिटी, ऑप्शन डी केउटी नुहे। ते मुदालियार कमिटी नुहे, रामनाथ कमिटी भी नुहे, आउ एटा भी नुहे। राइट आंसर है जो आमर बलवंत राय मेहटा कमिटी, जोटा कि हम प्रो क्वेश्चन पढ़ले से ही बलवंत राय मेहटा कमिटी, ये बलवंत राय मेहटा कमिटी हूँ राइट आंसर। ये बलवंत राय मेहटा कमिटी कौन थिला ना आमर पंचायत राज सहित यहाँ संपुक्त थिला है, तेना जो मैंने ऑप्शन सी चूज कर आंसर संपूर्ण ठीक अच्छे। नेक्स्ट क्वेश्चन कौन रही, एक ग्राम पंचायत सर्वाधिक है, ग्राम पंचायत सर्वाधिक पंच संख्या केते, गोटे ग्राम पंचायत सर्वाधिक केते पंच संख्या हो पार है। ऑप्शन ए 11, ऑप्शन बी 15, ऑप्शन सी 20, ऑप्शन डी 25। तबे 11 नुहे 15 नुहे 20 नुहे, सर्वाधिक केते हो पार आमर 25 हो पार राइट आंसर। तबे देखो सर्वनिम्न 11 रु सर्वाधिक 25 रही पारे है, तेना जेहे सर्वाधिक देखिए यहाँ हो राइट आंसर 25टा, बाकी तीन टाइम भूल, तेना जो मैंने ऑप्शन डी चूज कर आंसर संपूर्ण ठीक अच्छे। पल्ली सभार कार्य कौन है, पल्ली सभार जो ऑप्शन गुड़े दीजिए से भर पल्ली सभार कार्य कौटा। ऑप्शन ए ग्राम पंचायत योजना प्रस्तुत करवा, ऑप्शन बी वार्ड रो बजेट प्रस्तुत करवा,
ଅପସନ୍ ସି ୱାର୍ଡ଼ର ବିକାଶମୂଳକ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା, ଅପସନ୍ ଡି କାଉଣ୍ଟି ନୁହେଁ। ତେବେ ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ ତାହା ରଙ୍ଗ ଆନ୍ସର୍, ଯେଉଁମାନେ ଅପସନ୍ ଡି କରିଛ ସେଇଟା ବି ରଙ୍ଗ ଆନ୍ସର୍ ହେଲା, ଆଉ ଯେଉଁମାନେ ଅପସନ୍ ସି ବୋଲି କହୁଛ ସେମାନଙ୍କର ବି ରଙ୍ଗ ଆନ୍ସର୍। ତେବେ ରାଇଟ୍ ଆନ୍ସର୍ କ'ଣ ନା, ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ବି, ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ୱାର୍ଡ଼ର ବଜେଟ୍ ପ୍ରସ୍ତୁତ କରିବା ହେଉଛି ପଲ୍ଲୀସଭାର କାର୍ଯ୍ୟ, ତେଣୁ ଅପସନ୍ ବି ଯେଉଁମାନେ ଚୁଜ୍ କରିଛ ସେମାନଙ୍କର ଆନ୍ସର୍ ସମ୍ପୂର୍ଣ୍ଣ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି, କେଉଁଟି ଗ୍ରାମ ପଞ୍ଚାୟତରେ ଇଚ୍ଛାଧୀନ କାର୍ଯ୍ୟ ନୁହେଁ, ମାନେ ଅର୍ଥାତ୍ ଗ୍ରାମ ପଞ୍ଚାୟତରେ କେଉଁଟା ଇଚ୍ଛାଧୀନ କାର୍ଯ୍ୟ ନୁହେଁ ହେଲା, ତା ମାନେ କ'ଣ, ଯେଟା ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ଦୁଇ ପ୍ରକାର କାର୍ଯ୍ୟ ଥାଏ, ଗୋଟେ ହେଉଛି ଇଚ୍ଛାଧୀନ କାର୍ଯ୍ୟ, ଆଉ ଗୋଟେ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ ଗ୍ରାମ ପଞ୍ଚାୟତର। ତେଣୁ ଯେଉଁ ଅପସନ୍ ଗୁଡ଼ିକ ଦେଲା ସେଇଟା, ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟା ଇଚ୍ଛାଧୀନ କାର୍ଯ୍ୟ ନୁହେଁ, ଅର୍ଥାତ୍ କେଉଁ କାର୍ଯ୍ୟଟାକୁ ଗ୍ରାମ ପଞ୍ଚାୟତ କରିବା ପାଇଁ ବାଧ୍ୟ। ଅପସନ୍ ଏ ପୌଢ଼ ଶିକ୍ଷାର ପ୍ରସାର, ଅପସନ୍ ବି ସମବାୟ ସମିତି ଗଠନ, ଅପସନ୍ ସି ନାଳଦନ୍ଦୁଆ ରକ୍ଷଣାବେକ୍ଷଣ, ଅପସନ୍ ଡି ନିଶା ନିବାରଣ। ତେବେ ଦେଖ, ନିଶା ନିବାରଣଟା ହେଉଛି କ'ଣ, ବାଧ୍ୟତାମୂଳକ ନେଇ ଇଚ୍ଛାଧୀନ ଗ୍ରାମ ପଞ୍ଚାୟତ ଏହା କରିବ ନହେଲେ ନାହିଁ, ସମବାୟ ସମିତି ଗଠନଟା ବି ସେଇ ଅଣ୍ଡରରେ ଆସୁଛି, ଆଉ ପ୍ରୌଢ଼ ଶିକ୍ଷାର ପ୍ରସାର ମଧ୍ୟ ଇଚ୍ଛାଧୀନ ଅଣ୍ଡରରେ ଆସୁଛି। ତେବେ ରାଇଟ୍ ଆନ୍ସର୍ ହେଇଯିବ କ'ଣ, ଆମେ ନାଳ ନର୍ଦ୍ଦମାର ରକ୍ଷଣାବେକ୍ଷଣ, ଏଇଟା ହେଉଛି କମ୍ପଲସରୀ କାମ ବା କ'ଣ, ଗ୍ରାମ ପଞ୍ଚାୟତଟା ବାଧ୍ୟତାମୂଳକ କାମ, ଗ୍ରାମ ପଞ୍ଚାୟତ କରିବା ପାଇଁ ବାଧ୍ୟ, ନାଳ ନର୍ଦ୍ଦମାର ରକ୍ଷଣାବେକ୍ଷଣ କରିବା ପାଇଁ ସେ ବାଧ୍ୟ ହେଲା। ତେଣୁ ଏଇଟା ହେଉଛି ଯେଉଁ ତିନୋଟି ଅପସନ୍ ଦେଲା, ଏଇ ତିନୋଟି ଅପସନ୍ ଏ ବି ଆଉ ସି ହେଉଛି ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ, ବାକି ଏଇଟା ଇଚ୍ଛାଧୀନ କାର୍ଯ୍ୟ ନୁହେଁ, ସେଥିପାଇଁ କ'ଣ ହେଲା, ଆମର ଅପସନ୍ ସେଇଟା ହେଉଛି ରାଇଟ୍ ଆନ୍ସର୍। କେଉଁଟି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ହେଲା, ଯେଉଁ ଅପସନ୍ ଗୁଡ଼ିକ ଦେଇଛି ସେ ଭିତରୁ ଗ୍ରାମ ପଞ୍ଚାୟତ କେଉଁଟା କରିବା ପାଇଁ ବାଧ୍ୟ, ଅପସନ୍ ଏ କାଞ୍ଜିଆ ହଦ ପରିଚାଳନା, ଅପସନ୍ ବି ସଂକ୍ରାମକ ରୋଗ ନିରାକରଣ, ଅପସନ୍ ସି ଯୁବ ସଂଘ ଗଠନ, ଅପସନ୍ ଡି ସାମାଜିକ ବନୀକରଣ। ତେବେ ଦେଖ, ଯେଉଁମାନେ ସାମାଜିକ ବନୀକରଣ କହୁଛ ସେଇଟା ଭୁଲ, କାହିଁକିନା ଗ୍ରାମ ପଞ୍ଚାୟତ କରିବା ପାଇଁ ବାଧ୍ୟ ନୁହେଁ, କରିପାରେ ଇଚ୍ଛା ହେଲେ, ସେଭଳି ଭାବରେ ଯୁବକ ସଂଘ ମଧ୍ୟ ଗ୍ରାମ ପଞ୍ଚାୟତ ଇଚ୍ଛା ହେଲେ କରିବ, ନହେଲେ ବାଧ୍ୟ ନୁହେଁ ସେ କରିବା ପାଇଁ ହେଲା। କାଞ୍ଜିଆ ହଦା ବି ସେଇ କାଟେଗୋରି ଆସୁଛି, କିନ୍ତୁ ରାଇଟ୍ ଆନ୍ସର୍ ହେଇଯିବ ଆମର ଏଠି କ'ଣ, ଅପସନ୍ ବି, ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। କାହିଁକି ନା, ଆମର ସଂକ୍ରାମକ ରୋଗର ନିରାକରଣ କରିବା ନିହାତି ଆବଶ୍ୟକ, ଆଉ ଯାହାକି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ଯଦି କୌଣସି ସଂକ୍ରାମକ ରୋଗ ଗ୍ରାମ ପଞ୍ଚାୟତରେ ବ୍ୟାପୁଛି ତାହେଲେ ସେଗୁଡ଼ା କିଭଳି ଭାବରେ ଦୂର ହେବ ବା ନିରାକରଣ କରାଯିବ ସେଇଟା ଗ୍ରାମ ପଞ୍ଚାୟତର କାର୍ଯ୍ୟ, ତେଣୁ ଅପସନ୍ ବି ହେଇଯିବ ସେଠାରେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ, ଆମ ରାଜ୍ୟରେ କେତେଗୋଟି ପଞ୍ଚାୟତ ସମିତି କାର୍ଯ୍ୟ କରୁଛି ହେଲା, ଅପସନ୍ ଏ 341, ଅପସନ୍ ବି 314, ଅପସନ୍ ସି 413, ଅପସନ୍ ଡି 143। ତେବେ ଦେଖ, ଯେଉଁମାନେ 143 କହୁଛ ଭୁଲ, 413 କହୁଛ ଭୁଲ, ଆଉ ଅପସନ୍ ଏ ଯେଉଁମାନେ କହୁଛ ସେମାନଙ୍କର ବି ଆନ୍ସର୍ ଭୁଲ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ହେଲା, ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। 314ଟା ବର୍ତ୍ତମାନ କ'ଣ ଅଛି, ଆମର ପଞ୍ଚାୟତ ସମିତି କାର୍ଯ୍ୟ କରୁଛି, ବୁଝିପାରିଲ, ତେଣୁ ଅପସନ୍ ବି ରାଇଟ୍ ଆନ୍ସର୍ ହୋଇଯିବ। ଭାରତୀୟ ଗଣତନ୍ତ୍ରରେ କ୍ଷମତାର ବିକେନ୍ଦ୍ରୀକରଣ ପାଇଁ କେଉଁ ବ୍ୟବସ୍ଥାର ପ୍ରଚଳନ କରାଯାଇଛି ହେଲା, ଭାରତୀୟ ଗଣତନ୍ତ୍ରରେ କ୍ଷମତାର ବିକେନ୍ଦ୍ରୀକରଣ ପାଇଁ କେଉଁ ବ୍ୟବସ୍ଥାର ପ୍ରଚଳନ କରାଯାଇଛି, ଅପସନ୍ ଏ ସାବାଳକ ଭୋଟ ପ୍ରଥା, ଅପସନ୍ ବି ରାକ ନୈତିକ ଦଳ, ଅପସନ୍ ସି ସ୍ୱାୟତ୍ତ ଶାସନ, ଅପସନ୍ ଡି ନ୍ୟାୟାଳୟ। ତେଣୁ ଏଇଟା ସ୍ୱାୟତ୍ତ ଶାସନ ହେବ ହେଲା, ବୁଝିପାରିଲ, ଏଇଟା ସ୍ୱାୟତ୍ତ ଶାସନ ହେବ। ତେଣୁ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଏଇଠି ଆମର, ନା ରାଇଟ୍ ଆନ୍ସର୍ ହେଇଯିବ ଆମର ଏଇଠି ଅପସନ୍ ସି ହେଲା, ଅପସନ୍ ସି ଯେଉଁମାନେ ଚୁଜ୍ କରିଛ ସେଇମାନଙ୍କର ଆନ୍ସର୍ ସମ୍ପୂର୍ଣ୍ଣ ଠିକ୍ ଅଛି, ସ୍ୱାୟତ୍ତ ଶାସନ ଯେଉଁଟାକି ସ୍ୱାୟତ୍ତ ଶାସନ ଏଇଟା ହେବ, ସ୍ୱାୟତ୍ତ ଶାସନ ହେଉଛି ଏଠି ରାଇଟ୍ ଆନ୍ସର୍। ଭାରତୀୟ ଗଣତନ୍ତ୍ରରେ କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ସ୍ୱାୟତ୍ତ ଶାସନର ବ୍ୟବସ୍ଥାର ପ୍ରଚଳନ କରାଯାଇଛି, ତେଣୁ ସ୍ୱାୟତ୍ତ ଶାସନଟା ଆମର ରାଇଟ୍ ଆନ୍ସର୍ ହୋଇଯିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହି ଦେଖିବା, ନିମ୍ନଲିଖିତ ମଧ୍ୟରୁ କିଏ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି, ଅର୍ଥାତ୍ କିଏ ଡାଇରେକ୍ଟ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି, ଅପସନ୍ ଏ ମେୟର, ଅପସନ୍ ବି ସରପଞ୍ଚ, ଅପସନ୍ ସି ଚେୟାରମ୍ୟାନ୍, ଅପସନ୍ ଡି ଜିଲ୍ଲା ପରିଷଦ। ତେଣୁ ଯେଉଁମାନେ ଜିଲ୍ଲା ପରିଷଦ କହୁଛ ତାଙ୍କର ଆନ୍ସର୍ ଭୁଲ ଅଛି, ଯେଉଁମାନେ ଚେୟାରମ୍ୟାନ୍ କହୁଛ ତାଙ୍କର ଭୁଲ ଅଛି, ମେୟର କହୁଛ ସେମାନଙ୍କର ଆନ୍ସର୍ ଭୁଲ ଅଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଠିକ୍ ଅଛି, ଅପସନ୍ ବି ସରପଞ୍ଚ ହେଉଛି ରାଇଟ୍ ଆନ୍ସର୍, କାହିଁକି ନା ସରପଞ୍ଚ ହିଁ ଆମର ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି, ବୁଝିପାରିଲ, ତେଣୁ ସରପଞ୍ଚ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି, ନିମ୍ନଲିଖିତ ମଧ୍ୟରୁ କିଏ ପଞ୍ଚାୟତ ସମିତିର ବେସରକାରୀ ସଭ୍ୟ ନୁହନ୍ତି, ନିମ୍ନଲିଖିତ ମଧ୍ୟରୁ କିଏ ପଞ୍ଚାୟତ ସମିତିର ବେସରକାରୀ ସଭ୍ୟ ନୁହନ୍ତି, ଅପସନ୍ ଏ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଅପସନ୍ ସି ସ୍ଥାନୀୟ ବିଧାନସଭା ସଭ୍ୟ, ଅପସନ୍ ଡି ସ୍ଥାନୀୟ ଲୋକସଭା ସଭ୍ୟ, ଅପସନ୍ ବି ପଞ୍ଚାୟତ ସମିତି ଚେୟାରମ୍ୟାନ୍ ହେଲା। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ ଆମର, କ'ଣ ହେବ, କିଏ ନୁହନ୍ତି ବେସରକାରୀ ନା
ଦେଖ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ହେଉଛନ୍ତି ବେସରକାରୀ, ସ୍ଥାନୀୟ ବିଧାନସଭା ସଭ୍ୟ ହେଉଛନ୍ତି ବେସରକାରୀ, ଯିଏକି MLA ଯାହାକୁ କହୁଛୁ ଆମେ MLA, ସିଏ ବି ବେସରକାରୀ ହେଲା। ସେମାନେ ନିର୍ଦ୍ଦିଷ୍ଟ କାଳ ପାଇଁ, ସିଏ ନୁହଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ନୁହେଁ, କୌଣସି ନିର୍ଦ୍ଦିଷ୍ଟ ସମୟ ପାଇଁ ସେ ହେଇଥାନ୍ତି। ଆଉ ସ୍ଥାନୀୟ ଲୋକସଭା ମଧ୍ୟ ଯେଉଁଟାକି MP କହୁଛେ ହେଲା, ସେମାନେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଟାଇମ୍ ପାଇଁ ଆସିଥାନ୍ତି। କିନ୍ତୁ ଯେଉଁ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯେଉଁ ରହିଲେ ବା ବ୍ଲକ୍ ଡେଭଲପମେଣ୍ଟ ଅଫିସର ବା ଯାହାକୁ ଆମେ BDO କହିଥାଉ ହେଲା, ଯାହାକୁ ଆମେ BDO କହିଥାଉ, ସିଏ ହେଉଛନ୍ତି କ'ଣ ନା ସରକାରିଆ ଚାକିରିଆ। ତେଣୁ ଏଠି ଆନ୍ସର୍ କ'ଣ ହେଇଯିବ ଆମର, ଏଠି ଅପସନ୍ ଏ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହେଇଯିବ ଆମର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି, କିଏ ପଞ୍ଚାୟତର ସମିତିର ବୈଠକ ଆହ୍ୱାନ କରନ୍ତି ହେଲା, ଯେଉଁ ଏଠି କରନ୍ତି ହେବ ବୁଝିପାରିଲ, କରନ୍ତି କିଏ ପଞ୍ଚାୟତ ସମିତିର ବୈଠକ ଆହ୍ୱାନ କରନ୍ତି। ଅପସନ୍ ଏ BDO, ଅପସନ୍ ବି ଜିଲ୍ଲାପାଳ, ଅପସନ୍ ସି ଚେୟାରମ୍ୟାନ୍, ଅପସନ୍ ଡି ସରପଞ୍ଚ। ତ ପଞ୍ଚାୟତ ସମିତିର କିଏ କରିବେ ଆହ୍ୱାନ ଆମର ବୈଠକ, କିଏ ଆହ୍ୱାନ କରିବେ ନା, ଏଠି ଅପସନ୍ ସି ଚେୟାରମ୍ୟାନ୍ ହେଲା, ଚେୟାରମ୍ୟାନ୍ ହେଇଯିବ ରାଇଟ୍ ଆନ୍ସର୍। ଯେଉଁମାନେ BDO କହୁଛ, ଜିଲ୍ଲାପାଳ କହୁଛ, ସରପଞ୍ଚ କହୁଛ, ସେମାନେ ଭୁଲ ଅଛ, ରାଇଟ୍ ଆନ୍ସର୍ ହେଇଯିବ ଆମର ଏଠି ଚେୟାରମ୍ୟାନ୍। ଚେୟାରମ୍ୟାନ୍ ଯେଉଁ ଅଛନ୍ତି ସେ ଚେୟାରମ୍ୟାନ୍ କ'ଣ କରିବେ ଆମର ନା, ସେ ଚେୟାରମ୍ୟାନ୍ ପଞ୍ଚାୟତ ସମିତିର ବୈଠକକୁ ଆହ୍ୱାନ କରିବେ ହେଲା। ତେଣୁ ଚେୟାରମ୍ୟାନ୍ ହେଇଯିବ ଆମର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି, ପ୍ରତ୍ୟେକ ପଞ୍ଚାୟତ ସମିତିରେ କେତେ ସାନ ମହିଳାଙ୍କ ପାଇଁ ହେଲା, ସରି ଏଇଟା ସ୍ଥାନ ହେବ ହାଁ, କେତେ ସ୍ଥାନ ପ୍ରତ୍ୟେକ ପଞ୍ଚାୟତ ସମିତିରେ କେତେ ସ୍ଥାନ ମହିଳାଙ୍କ ପାଇଁ ସଂରକ୍ଷିତ ଅଟେ। ଅପସନ୍ ଏ 11 ସଭ୍ୟ ସଂଖ୍ୟାର 1/3, ଏହାର ଗ୍ରାମ ପଞ୍ଚାୟତର ସଂଖ୍ୟାର 1/3, ଏହାର ସଭ୍ୟ ସଂଖ୍ୟାର 30%, ଏହାର ଗ୍ରାମ ପଞ୍ଚାୟତ ସଂଖ୍ୟାର 30%। ତେବେ ରାଇଟ୍ ଆନ୍ସର୍ କ'ଣ ହେବ, ଅପସନ୍ ବି, ଅପସନ୍ ବି ହେଇଯିବ ଏଠି ରାଇଟ୍ ଆନ୍ସର୍, ଏହାର ଗ୍ରାମ ପଞ୍ଚାୟତ ସଂଖ୍ୟାର 1/3। ଅପସନ୍ ଏ ହେବ ନାହିଁ, ଅପସନ୍ ସି ହେବ ନାହିଁ, କି ଅପସନ୍ ଡି ହେବ ନାହିଁ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏହାର ଗ୍ରାମ ପଞ୍ଚାୟତ ସଂଖ୍ୟାର 1/3 ହେଉଛନ୍ତି କ'ଣ, 1/3 ସ୍ଥାନ ଆମର ମହିଳାଙ୍କ ପାଇଁ ସଂରକ୍ଷିତ ହୋଇକି ରହିଥାଏ। କେଉଁ ନିର୍ବାଚିତ ପ୍ରତିନିଧି ବା BDO-ମାନଙ୍କର ଗୁପ୍ତ ଚରିତ୍ର ପଞ୍ଜିକା ଲେଖନ୍ତି, କେଉଁ ନିର୍ବାଚିତ ପ୍ରତିନିଧି ଯେଉଁ ଆମର ନିର୍ବାଚିତ ହୋଇକି ଯାଇଥାନ୍ତି, ଯେଉଁ କେଉଁ ପ୍ରତିନିଧି ଯେଉଁମାନେ କି BDO-ମାନଙ୍କର ବା ବ୍ଲକ୍ ଡେଭଲପମେଣ୍ଟ ଅଫିସରମାନଙ୍କର ଗୁପ୍ତ ଚରିତ୍ର ପଞ୍ଜିକା ସେମାନେ ଲେଖନ୍ତି। ଅପସନ୍ ଏ ଜିଲ୍ଲା ପରିଷଦ, ଅପସନ୍ ବି ସରପଞ୍ଚ, ଅପସନ୍ ସି ସ୍ଥାନୀୟ ବିଧାନସଭା ସଭ୍ୟ, ଅପସନ୍ ଡି ପଞ୍ଚାୟତ ସମିତି ଚେୟାରମ୍ୟାନ୍। ତେବେ ରାଇଟ୍ ଆନ୍ସର୍ କ'ଣ ହେବ ଏଇଠି ଆମର, ଅପସନ୍ ଡି ହେଲା, ଅପସନ୍ ଡି ହେଇଯିବ ଆମର ଏଠି ରାଇଟ୍ ଆନ୍ସର୍, ଅପସନ୍ ଡି ହେଇଯିବ ଆମର ଏଠି ରାଇଟ୍ ଆନ୍ସର୍। କାହିଁକି ଅପସନ୍ ଡି ରାଇଟ୍ ଆନ୍ସର୍ ହେବ ନା, ଏଇ ଅପସନ୍ ଡିର ଯେଉଁ ଆମର ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଚେୟାରମ୍ୟାନ୍ ଥାନ୍ତି, ସେଇମାନେ ହିଁ କ'ଣ କରନ୍ତି ନା, BDO-ମାନଙ୍କର ଗୁପ୍ତ ଚରିତ୍ର ପଞ୍ଜିକା ସେମାନେ ଲେଖନ୍ତି ହେଲା। ତେଣୁ ଅପସନ୍ ଏ ବି ଆଉ ସି ଭୁଲ ଆନ୍ସର୍, ଅପସନ୍ ଡି ହେଉଛି ଆମର ଏଠି ରାଇଟ୍ ଆନ୍ସର୍। ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ପଦଚ୍ୟୁତ ହେଲେ କିଏ ଏହାର ପରିଚାଳନା ଦାୟିତ୍ୱ ତୁଲାଇଥାନ୍ତି ହେଲା, ଯେତେବେଳେ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ପଦଚ୍ୟୁତ ହୋଇଥାନ୍ତି ତା ବଦଳରେ କିଏ ଏହାର ପରିଚାଳନା ଦାୟିତ୍ୱ ତୁଲାଇଥାନ୍ତି। ଅପସନ୍ ଏ ଜିଲ୍ଲାପାଳ, ଅପସନ୍ ବି ଭାଇସ୍ ଚେୟାରମ୍ୟାନ୍, ଅପସନ୍ ସି ଉପଜିଲ୍ଲାପାଳ, ଅପସନ୍ ଡି ତହସିଲଦାର। ତେବେ ରାଇଟ୍ ଆନ୍ସର୍ କ'ଣ ହେବ ନା, ରାଇଟ୍ ଆନ୍ସର୍ ହେବ ଏଠି ଅପସନ୍ ସି ଉପଜିଲ୍ଲାପାଳ ହେଲା, ଉପଜିଲ୍ଲାପାଳ ହେଉଛି ଆମର ଏଠି କରେକ୍ଟ ଆନ୍ସର୍। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯେତେବେଳେ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ପଦଚ୍ୟୁତ ହୋଇଥାନ୍ତି ସେତେବେଳେ ଉପଜିଲ୍ଲାପାଳ ତାଙ୍କ ସ୍ଥାନରେ ଦାୟିତ୍ୱ ତୁଲାଇଥାନ୍ତି ବା ପରିଚାଳନା ଦାୟିତ୍ୱ ତୁଲାଇଥାନ୍ତି। 1961 ଓଡ଼ିଶାରେ କେତୋଟି ଜିଲ୍ଲା ପରିଷଦ ଗଠିତ ହୋଇଥିଲା, 1961 ଓଡ଼ିଶାରେ କେତୋଟି ଜିଲ୍ଲା ପରିଷଦ ଗଠିତ ହୋଇଥିଲା। ଅପସନ୍ ଏ 30, ଅପସନ୍ ବି 28, ଅପସନ୍ ସି 13, ଅପସନ୍ ଡି 6। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ହେଲା, ଅପସନ୍ ସି 13 ବୁଝିପାରିଲ, ଅପସନ୍ ସି 13 ହେଉଛି ରାଇଟ୍ ଆନ୍ସର୍, 30, 28 ଆଉ 6 ଭୁଲ। 1961 ମସିହା ବେଳକୁ କ'ଣ ହେଇଥିଲା, ଆମର 13 ଜିଲ୍ଲା ପରିଷଦ ଗଠିତ ହୋଇଥିଲା ଓଡ଼ିଶାରେ, ତେଣୁ ଅପସନ୍ ସି ହେଇଯିବ ଆମର ଏଠି ରାଇଟ୍ ଆନ୍ସର୍। କିଏ ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଫିସର, ଯେଉଁ ଜିଲ୍ଲା ପରିଷଦ ଅଛି ସେ ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଫିସର କିଏ, ଅପସନ୍ ଏ ଜିଲ୍ଲା ପରିଷଦ, ଅପସନ୍ ବି ଜିଲ୍ଲାପାଳ, ଅପସନ୍ ସି ଉପଜିଲ୍ଲାପାଳ, ଅପସନ୍ ଡି ଜିଲ୍ଲା ପ୍ରକଳ୍ପ ଅଧିକାରୀ। ଯେଉଁମାନେ ଜିଲ୍ଲା ପ୍ରକଳ୍ପ ଅଧିକାରୀ କହୁଛ ସେମାନଙ୍କର ଆନ୍ସର୍ ଭୁଲ, ଆଉ ଯେଉଁମାନେ ଜିଲ୍ଲା ପରିଷଦ ଅଧ୍ୟକ୍ଷ କହୁଛ ତାଙ୍କର ବି ଆନ୍ସର୍ ଭୁଲ, ଆଉ ଉପଜିଲ୍ଲାପାଳ ମଧ୍ୟ ଭୁଲ। ତେଣୁ ରାଇଟ୍ ଆନ୍ସର୍ କ'ଣ ତୁମେ ଜାଣିସାରିଥିବ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଜିଲ୍ଲାପାଳ ହେଲା, ଜିଲ୍ଲାପାଳ ହେଉଛି ରାଇଟ୍ ଆନ୍ସର୍। ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଫିସର କିଏ ଅଟନ୍ତି, ଆମର ଜିଲ୍ଲାପାଳ ଅଟନ୍ତି। ଜିଲ୍ଲା ପରିଷଦ ବୈଠକ ପ୍ରତିବର୍ଷ ଅତିକମ୍ରେ କେତେ ଥର ଅନୁଷ୍ଠିତ ହୋଇଥାଏ, ଅପସନ୍ ଏ 4, ଅପସନ୍ ଏ 4, ଅପସନ୍ ବି 5, ଅପସନ୍ ସି 6, ଅପସନ୍ ଡି 8। ତେବେ ରାଇଟ୍ ଆନ୍ସର୍ କ'ଣ, ତେବେ ରାଇଟ୍ ଆନ୍ସର୍ କ'ଣ ହେବ, ଦେଖ ଯେଉଁମାନେ କହୁଛ ଅପସନ୍
ବି ସେମାନଙ୍କର ଆନ୍ସର୍ ଭୁଲ, ଯେଉଁମାନେ କହୁଛି ଅପସନ୍ ସି ସେମାନଙ୍କର ଆନ୍ସର୍ ଭୁଲ, ଯେଉଁମାନେ କହୁଛି ଅପସନ୍ ଡି ସେମାନଙ୍କର ବି ଆନ୍ସର୍ ଭୁଲ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ଜିଲ୍ଲା ପରିଷଦର ବୈଠକ ପ୍ରତିବର୍ଷ ଅତିକମରେ କେତେଥର ହେବା ଦରକାର ନା ଚାରିଥର। ନିଶ୍ଚିତ ଭାବରେ ଚାରିଥର ବୈଠକ ବସିବା ଦରକାର ଜିଲ୍ଲା ପରିଷଦରେ, ହେଲା। ତେଣୁ ଅପସନ୍ ଏ ହେଇଯିବ ଆମର ଏଠି ରାଇଟ୍ ଆନ୍ସର୍। ତେବେ ଆଜିର ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା, କିଏ ଜିଲ୍ଲା ପରିଷଦକୁ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି, କିଏ ଜିଲ୍ଲା ପରିଷଦକୁ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ଅପସନ୍ ଏ ଜିଲ୍ଲା ପରିଷଦ ସଭ୍ୟ, ଅପସନ୍ ବି ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଅପସନ୍ ସି ଜିଲ୍ଲାର ସମସ୍ତ MLA, ଅପସନ୍ ଡି ଜିଲ୍ଲାର ସମସ୍ତ MP। ତେବେ ଦେଖ MP MLA ତ ପ୍ରତ୍ୟକ୍ଷ ଭାବରେ ହେଲେ, ତେଣୁ ଏଗୁଡ଼ା ତ ଭୁଲ, ଆମେ ତ ଡାଇରେକ୍ଟ ଇଲେକ୍ସନ୍ ଭୋଟ ଦେଇକି ସେମାନଙ୍କୁ ଚଏନ୍ କରୁଛେ। ତା ସହିତ କ'ଣ ହେବ ନା ଜିଲ୍ଲା ପରିଷଦ ସଭ୍ୟକୁ ବି ଆମେ ଭୋଟ ଦେଇକି ଆମେ ଚଏନ୍ କରୁଛେ। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷ। ଜିଲ୍ଲା ପରିଷଦର ଅଧ୍ୟକ୍ଷ କ'ଣ ହୋଇଯାଏ ନା ଆମର ସେ ଇନ୍ଡାଇରେକ୍ଟଲି ବା ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ତେଣୁ ଯେଉଁମାନେ ଅପସନ୍ ବି ଚୁଜ୍ କରୁଛ ସେମାନଙ୍କର ଆନ୍ସର୍ ରାଇଟ୍ ଅଛି। ତ ଏଇ ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆପଣମାନେ 20ରୁ କେତେ ସ୍କୋର୍ କଲେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ, ଠିକ୍ ଅଛି। ଯେଉଁଠୁ ୱିକ୍ ପଏଣ୍ଟ ରହୁଛି ସେଗୁଡ଼ିକୁ ଆଉ ଥରେ ଭଲସେ ପଢ଼ନ୍ତୁ। ତେବେ ପୁଣି ଦେଖା ହେବ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସହିତ। କ୍ଲାସ୍ଟି ଯଦି ଭଲ ଲାଗୁଥାଏ ନିଶ୍ଚିତ ଭାବରେ ଲାଇକ୍, ଶେୟାର୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜିକା ପାଇଁ ରହୁଛି, ଧନ୍ୟବାଦ।